ଦିନେ ସମାଜ ପାଇଁ ଥିଲେ ଏମାନେ ଅଲୋଡ଼ା, ପରିବାର ଲୋକ କରିଦେଇଥିଲେ ବାସନ୍ଦ, ବଞ୍ଚିବା ଏମାନଙ୍କ ପାଇଁ ଥିଲା ସ୍ୱପ୍ନ। ହେଲେ ଆଜି ଏମାନେ ସମାଜ ସହ ତାଳ ଦେଇ ଚାଲୁଛନ୍ତି। ଇଏ ହେଉଛନ୍ତି ଦୁଃଖୀ ବିଶ୍ୱାଳ। ହେଲେ ଏବେ ଅଛନ୍ତି ସୁଖରେ, ଘର ସୁବର୍ଣ୍ଣପୁର ଜିଲ୍ଲାରେ। ବିବାହ କଲାପରେ ଶ୍ୱଶୁର ଘରେ, ହେଲେ ଦୁଃଖୀଙ୍କ ସହ ତାଙ୍କ ସ୍ୱାମୀ ହେଲେ ଲେପ୍ରୋସି ରୋଗରେ ପୀଡ଼ିତ, ଆଉ ପରିବାର ସହ ଗାଁ ଲୋକ କରିଦେଲେ ବାସନ୍ଦ। ଚାଲି ଆସିଲେ ରାଉରକେଲା ସେକ୍ଟର 6 ଜଗନ୍ନାଥ ଲେପ୍ରୋସି ବସ୍ତିକୁ। କେବଳ ଦୁଃଖୀ ବିଶ୍ୱାଳ ନୁହନ୍ତି, ଏମିତି ଅନେକ ଲେପ୍ରୋସି ରୋଗରେ ଆକ୍ରାନ୍ତ ରହୁଥିଲେ ଏହି ବସ୍ତିରେ। ହେଲେ ରୋଗାକ୍ରାନ୍ତଙ୍କ ପାଇଁ ନଥିଲା ନିରୋଗ ହେବାର ରାସ୍ତା। ହେଲେ ଭବିଷ୍ୟତର ସୂର୍ଯ୍ୟ ଅସ୍ତ ହେବା ଆଗରୁ ଏମାନେ ପାଇଥିଲେ ଆଶାର କିରଣ। ଆଜି ଏମାନେ ମାଗୁନାହାନ୍ତି ଭିକ୍ଷା କି ହୋଇନାହାନ୍ତି ଆଉ ଘୃଣାର ପାତ୍ର। ଏମାନଙ୍କର ନାହିଁ ଆଉ ଲେପ୍ରୋସିର ଲକ୍ଷଣ, ଭିକ୍ଷା ନୁହେଁ, ବରଂ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଏ ରୋଗ ପାଇଁ ଆସିଲୁ, ଘୃଣା କଲେ ତ ସେଥିପାଇଁ ଆସିଲୁ। ଗାଁ ବାଲେ ଆଉ ବସ୍ତି ବାଲେ ସମସ୍ତେ କଲେ, ହଁ ତାଇ ଘର ଲୋକ ବି ଘୃଣା କଲେ, ସେଥିପାଇଁ ପଳେଇ ଆସିଲୁ। ଏବେ ରୋଗ ନାହିଁ, କଟିଗଲା, ଔଷଧ ଖାଇଲୁ, ଗିରି ସାର୍ କହିଲେ। ଆଉ ଯେଉଁ କରୋନା ହେଲା ସେଇ ଟାଇମ୍ରେ ଆମକୁ ସମସ୍ତେ ତୁମେ ସାହାଯ୍ୟ ହେଲ, ଏଇଠି ରହିଲୁ। ଆଉ ହାଜା ଟାଇମ୍ରେ ସବୁ ଔଷଧ ପତ୍ର ଆଣିଲେ, ଆଜ୍ଞା ଦେଲେ, ଆମେ ଖାଇକରି ସୁସ୍ଥରେ ଅଛୁ ଏବେ। ରୋଗ ହେଲା ଯେତେବେଳେ ଆମର ଡକ୍ଟର ଗିରିବାବୁଙ୍କର ସାଥିରେ ରହିକରି ଆମେ ଟ୍ରିଟମେଣ୍ଟ ହେଇକରି ସମସ୍ତେ ଉଷ ଖାଇକରି ଆମେ ଇଠାନେ ଜୀବନ ଯାପନ କରିକିରି ଆମେ ଚଲୁଛୁଁ ବାବା। ହଁ ସେଇ ଘୃଣା ଗଲେ ସେଇ ସକାଶୁ ଆମେ ଆସିଗଲୁ, ତ ଏଠି ମୁଣ୍ଡ ଲୁଚେଇକିରି ଏଇ ଜାଗାରେ ରହିକରି ଆମର ବାପା ଗିରିବାବୁ ଆମର ସମସ୍ତଙ୍କର ଦୁଃଖ ସୁଖ ଭାଇ ଭଉଣୀମାନଙ୍କର ସବୁ ବିଷୟ ସେ କହୁ ଜାଣୁଛନ୍। ଏମାନଙ୍କ ପାଇଁ ଦେବଦୂତ ସାଜି ବସ୍ତିରେ ସେବା ଆରମ୍ଭ କରିଥିଲେ ଡାକ୍ତର ଜ୍ଞାନରଞ୍ଜନ ଗିରି। ରୋଗୀଙ୍କୁ ଘୃଣା ନକରି ଆପଣେଇ ଅନବରତ ନିରନ୍ତର ଭାବେ କରୁଥିଲେ ସ୍ୱାସ୍ଥ୍ୟ ସେବା। ଅପରିଷ୍କାର ବସ୍ତିକୁ ଦେଇଥିଲେ ସ୍ୱଚ୍ଛତାର ପରିଚୟ। ଲେପ୍ରୋସି ରୋଗୀଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଦେଖାଇଥିଲେ ମାର୍ଗ। ଆଉ ଏହି ବସ୍ତିର ଅନେକ ପିଲା ବିଭିନ୍ନ ବିଭାଗରେ କରୁଛନ୍ତି ଚାକିରି, ରାଜ୍ୟ ବାହାରେ ପଢ଼ୁଛନ୍ତି ପାଠ। ନିରୋଗ ହୋଇଛି ଜଗନ୍ନାଥ ଲେପ୍ରୋସି ବସ୍ତି। ଦିନେ ଘୃଣାର ପାତ୍ର ସାଜିଥିବା ଏହି ବସ୍ତି ବାସିନ୍ଦା ଆଜି ସମାଜରେ ହୋଇଛନ୍ତି ଛିଡ଼ା। ନିଶାମୁକ୍ତ ଅପରାଧୀମୁକ୍ତ ଏହି ବସ୍ତି ଆଜି ସମର୍ପିତ ହୋଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଚରଣରେ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଆମେ ଠିକ୍ ଆୱାରନେସ୍ ସୃଷ୍ଟି କରିପାରିଛୁ, ଲୋକ ସଚେତନ ହୋଇଛନ୍ତି, ଏବଂ ଲେପ୍ରୋସି ପ୍ରତି ଯେଉଁ ଘୃଣା ଭାବ ଥିଲା ସିଏ ଆଉ ନାହିଁ। ତେବେ ଯେଉଁମାନଙ୍କର ଡିଫର୍ମିଟିଜ୍ ଅଛି ତାକୁ ତ ଆଉ ରିପେୟାର କରିହେବନି, ତା ପାଇଁ ବହୁତ କଷ୍ଟ ଇଫେକ୍ଟିଭ ସେସବୁ, ତେଣୁ ସେଇଟା ଆମେ ପାରିବୁନି। ବଟ୍ ଲେପ୍ରୋସି ଫ୍ରି ବସ୍ତି କରିଛୁ ଏବଂ ତାଙ୍କ ମୁହଁରେ ହସ ଫୁଟେଇ ପାରିଛୁ, ସେମାନେ ନିଜର କାର୍ଯ୍ୟକ୍ଷମ ହୋଇପାରୁଛନ୍ତି, ଘର ପରିବାର ଚଳେଇ ପାରୁଛନ୍ତି, ବହୁତ ଖୁସିରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଯେତିକି ସଫାସୁତୁରା ଅଛନ୍ତି, ବୋଧେ ମୁଁ ଭାବିବି ସେକ୍ଟରରେ କିମ୍ବା ରାଉରକେଲା ସିଭିଲ୍ ଟାଉନସିପ୍ରେ ଯଦି ଦେଖିବେ ଏତେ ସଫାସୁତୁରା ପ୍ରାୟ ରହୁନଥିବେ। ଦିନେ ଲେପ୍ରୋସି ରୋଗରେ ଆକ୍ରାନ୍ତ ହୋଇ ମୁହଁରେ ହସ ଭୁଲି ଅନେଇ ବସିଥିଲେ ଜୀବନର ଶେଷ ସନ୍ଧ୍ୟାକୁ। ହେଲେ ଆଜି ସେହିମାନେ ରୋଗମୁକ୍ତ ହୋଇ ସ୍ୱାବଲମ୍ବୀ ସାଜି ବଞ୍ଚୁଛନ୍ତି ଜୀବନର ଚଲାପଥରେ। ଦିନେ ଆଖିରେ ଥିବା ଲୁହ ଆଜି ଖେଳୁଛି ମୁହଁରେ ହସର ଲହରୀ। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।